ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ପାଣି ସମସ୍ୟା। ଗୋଟିଏ ପଟେ ଅସହ୍ୟ ଗରମ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଅନ୍ୟ ପଟେ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ହରିଜନ ସାହିରେ ଜଳ ଯନ୍ତ୍ରଣା ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମର ହରିଜନ ସାହିରେ ପ୍ରାୟ 30 କୋଟି ପରିବାର ଥିବା ବେଳେ ସାହି ବାସିନ୍ଦାଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ତାହା ବି ପୁଣି ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ଅପରପକ୍ଷରେ ଗ୍ରାମରେ ଥିବା ଜଳଯୋଗାଣ କେନ୍ଦ୍ରରୁ କେବଳ ସକାଳ ସମୟରେ ହିଁ ଅଧଘଣ୍ଟା ପାଇଁ ଜଳଯୋଗାଣ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ସମସ୍ତ ସାହିବାସିତାକୁ ପାଣି ଯୋଗାଇବା ସମ୍ଭବପର ହୋଇନଥାଏ, ଫଳରେ ପିଇବା ପାଣି ପାଇଁ ଗ୍ରାମଠାରୁ ପ୍ରାୟ ଗୋଟିଏ କିଲୋମିଟର ଦୂରରେ ଥିବା ନଦୀରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ପାଣି ନା ହେଲାନି, ଆମକେ ବାଲି ବରସିଲେ ବରସ କାଲି ଗଲା ପାଣି, ପାଣି ଆମର ବାଟ ପାଇପ୍ ଚାଡ଼ୁ ନାହିଁ, ପାଣି ବିଲକୁଲ ନା ଚାଡ଼ିଛି। ତା ବୋରିଂ ମିଶା ତ ଗୋଟେ ଦେତା ମା ସରକାର, ଆମ କାଟ ଜାଣିଲାନି ସେ ବୋରୱେଲ ଚାଡ଼ାଉ ନାହିଁ କି ଚାବି ଦେଇଦେଲାନି ଆମର ବାଟ ପାଣି ନା ବିଲକୁଲ ନା ଚାଡ଼ିଲାନି ଆମର ବାଟେ, ଅଲଗା ଜାଗା ଯାଇକରି ଚାବି ଦେଇଦେସି ଅଛେ, ଆମକେ ବୋରିଂ ଗୋଟେ ଦରକାର, ଆମକେ ବାଜିକରି ଖାଇବୁ କି ଚଉଲ, ସରକାର ମାତ୍ର ଚଉଲ ପଠାଇଛି ଅଛେ, ବୋରିଂ ଗୋଟେ କଡ଼କେ ଦିକରି ନା ପାରସି ଅଛେ, ଆମେ କେନ୍ତା କରିବୁ। ପାଣି ଅସୁବିଧା ଅଛି, ଇଲେକ୍ସନ ପାଇଁ ଭୋଟ ମାଗବାକୁ ଆସିବେ ହେଲେ ପାଣି କଥା କିଛି ବୁଝିପାରୁନାହାନ୍ତି, ସରପଞ୍ଚକୁ କହିଲେ ସରପଞ୍ଚ ବୁଝୁନାହାନ୍ତି, ସମିତିକୁ କହିଲେ ସମିତି ବୁଝୁନାହାନ୍ତି। ଆମର ଗାଁ ସବୁ ଅଛି, ସମିତି ଅଛି, ସରପଞ୍ଚ ଅଛି, ଜିଲ୍ଲା ପରିଷଦ ଅଛି, କିଏ ବି ବୁଝିପାରୁନାହାନ୍ତି ଆମର ପାଣିକୁ, ନଳଚୁଆଁ ବି ନାହିଁ, ସେ ପୁରୁଣାଟା ଗୋଟେ ଥିଲା ତାକୁ ଆଉ ବନାଇ ଦେଉଛନ୍ତି, ଆର୍ ସେଇଟା 2 ଦିନ ହୋଇଯାଉଛି ଆର୍ ନସି ଯାଉଛି, ଏବେ ନୂଆଟା ଆଗ ଆମକୁ ଦରକାର। ସାହିର ଏହି ପାନୀୟ ଜଳ ସମସ୍ୟାର ସମାଧାନ ନେଇ ଅନେକ ଥର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ, କିନ୍ତୁ ସମସ୍ୟାର ସମାଧାନ ହେବା ଦୂରର କଥା, ଏପର୍ଯ୍ୟନ୍ତ ସେ ନେଇ କୌଣସି ଆଲୋଚନା ହୋଇନାହିଁ। ବର୍ତ୍ତମାନ ଖରାଦିନରେ ଜଳ କଷ୍ଟ ଦ୍ୱିଗୁଣିତ ହୋଇଯାଇଥିବାରୁ ତାହାର ସମାଧାନ ନେଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ସାହିର ଶତାଧିକ ମହିଳା। ବାଲ୍ଟି ଗରା ରଖି ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। ନବରଙ୍ଗପୁରଠାରୁ କୋଷାଗୁମୁଡ଼ା ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ଦେଉଳଠାରେ ଅବରୋଧ କରିଥିବାରୁ ଉକ୍ତ ରାସ୍ତା ଦେଇ କୋଡ଼ିଙ୍ଗା ଓ କୋଷାଗୁମୁଡ଼ାଠାରୁ ନବରଙ୍ଗପୁର ସଦର ମହକୁମାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସାର୍ ଏଇ କହି ସମସ୍ୟା ଏଇଟା ବର୍ଷେ ଉପରେ ହେଇଗଲାଣି, ଏଇଟାକୁ ଆମେ ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଏଇ ଆଲୋଚନା ବିଡ଼ିଓ RWSS ଜେଇ ସାଙ୍ଗରେ ବି ଆଲୋଚନା କରିଲୁ, କହିବାରୁ ନାହିଁ କି ତାଙ୍କେ ରଖିଦେଇଛନ୍ତି କ'ଣ ପାଇଁ ବୋଲି ନାହିଁ କି ଏଇଠି ଏବେ ମଝିରେ ଆମେ ଆଲୋଚନା କରିଲା ଭିତରେ ନାହିଁ କି ଏବେ କଡ଼ ଖଣ୍ଡ ଲାଗିଛି ବୋଲିକରି କହିଲେ, ନହେଲେ ତ ଏଇଟା ଆଗରୁ ପ୍ରପୋଜାଲ୍ ଅଛି, ଆମେ ଆଗରୁ ମଧ୍ୟ ରିକ୍ୱେଷ୍ଟ କରିକି କହିଥିଲୁ ଯେ ଏଠି ବେଶୀ ଦିନ ହେଲା ଏ ବୋରିଂଟା ଡ୍ୟାମେଜ୍ ହେଇକିରି ପଡ଼ିଛି, ତାହିଁରେ ପାଇପ୍ କଷିଛି ବୋଲିକରି ଜଣେଇଲୁ, ତା ବାଦ ନାହିଁକି ବୋରୱେଲ୍ ପାଣି ମଧ୍ୟ ଆସୁଥିଲା, ତା ବାଦ ନାହିଁ କ'ଣ ହେଇଛି ଛକ ଯାକ ବନ୍ଦ ହେଇଯିବାରୁ ନାହିଁକି ଏଇ ଲାଇନ୍ରେ ପାଣିଟା ଆସିପାରୁ ନାହିଁ। ଆମର ଫାଷ୍ଟ କଥା ହେଲା ଏଇଟା ଆମର ମେଗା ଜଳ ପ୍ରକଳ୍ପ ଅଣ୍ଡରରେ ଯାଉଛି, ତ ଯେହେତୁ ତା'ର କାମ ବହୁତ ସ୍ଲୋ ଅଛି, ତା ଉପରେ ଆମେ ଅଲରେଡ଼ି 2.5% ପେନାଲ୍ଟି ଯେଉଁଟାକି 4 କୋଟି ଏବଂ ହୋଇଗଲାଣି ଆମେ ପେନାଲ୍ଟି କରିଛୁ, ତ କାମ ଏବେ ଆଗ ଅପେକ୍ଷା ଟିକିଏ ସ୍ପିଡ୍ ଅଛି, ଆଉ ତାପରେ ବି ଆମେ ରିପିଟେଡ଼ଲି ପର୍ସୁ କରୁଛୁ, ଯେଉଁଠି ଯେଉଁଠି ଏମିତିଆ ଇସ୍ୟୁ ଆସୁଛି ସମାଧାନ ପାଇଁ ଆମେ ଅଲ୍ଟରନେଟ୍ କେଉଁଠି ବୋରୱେଲ୍ ହେଲା କି କେଉଁଠି ଆମର ଟେମ୍ପରାରୀ ଆରେଞ୍ଜମେଣ୍ଟ ଆମେ କରିକି ଦେଉଛୁ, ତ ଆଜି ତ ଆମର ରିପେୟାର କାମ ଚାଲିଛି, ଆଉ ଡିଫଣ୍ଡ ଟ୍ୟୁବୱେଲ୍ ଏଗେନ୍ଷ୍ଟରେ ଆମେ ଆଉ ଗୋଟେ ଖୋଳିବା ପାଇଁ ଚେଷ୍ଟା କରୁଛୁ। ଅପରପକ୍ଷରେ ଘଟଣାସ୍ଥଳକୁ STO ବିବେକ ବେହେରା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିବା ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅଚଳ ନଳକୂପର ମରାମତି କରାଯିବା ସହିତ ଜଳ ଯୋଗାଣ ସ୍ୱାଭାବିକ ହେବାର ପ୍ରତିଶ୍ରୁତି ଦେବା ଫଳରେ ରାସ୍ତାରୋକରୁ ଓହରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।